କଟକ ମହାନଗର ନିଗମ ଅଞ୍ଚଳର ଖୁଚୁରା ବିକ୍ରୟ ରିଟେଲ ଡିଲର ବିକ୍ରେତା ଯୋଗାଣ ବିଭାଗ ପକ୍ଷରୁ ଦିଆଯାଉଥିବା ବିଭିନ୍ନ ଅତି ଆବଶ୍ୟକୀୟ ସାମଗ୍ରୀ କାର୍ଡଧାରୀଙ୍କୁ ସୁଚାରୁ ରୂପେ ବଣ୍ଟନ କରି ଆସୁଅଛନ୍ତି। ସରକାରଙ୍କ ଦ୍ୱାରା ଦିଆଯାଉଥିବା ନବୀନ ଓଡ଼ିଶାର ଝୋଟ ବ୍ୟାଗ ବଣ୍ଟନ କରି ଆସୁଛନ୍ତି। କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ସାମଗ୍ରୀ ବଣ୍ଟନ କରିଥିଲେ। କିନ୍ତୁ ବଣ୍ଟନ ସରିବାର 10 ଦିନ ଭିତରେ ପାରିଶ୍ରମିକ ପ୍ରଦାନ କରାଯିବ ବୋଲି ବିଭାଗୀୟ ନିର୍ଦ୍ଦେଶ କହିଥିଲେ ମଧ୍ୟ ଏହା ପାଳନ କରାଯାଇ ନାହିଁ। ତାଙ୍କର ପାରିଶ୍ରମିକ ପ୍ରଦାନ କରାଯାଇ ନଥିଲା ଏବଂ ସରକାରଙ୍କ ସାମଗ୍ରୀ ପହଞ୍ଚାଣରେ ଧାର୍ଯ୍ୟ ଓଜନଠାରୁ କମ୍ ପରିମାଣ ସାମଗ୍ରୀ ଦେଇ ଚଞ୍ଚକତା ଓ ବାଟମାରଣା କରୁଥିବା ପରିବହନ ଠିକାଦାର ଓପିଆଇ ବିରୁଦ୍ଧରେ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। କାର୍ଡଧାରୀମାନଙ୍କୁ ପିଓଏସ୍ ମେସିନ୍ ମାଧ୍ୟମରେ 1000 ଟଙ୍କା ବଣ୍ଟନ କରାଯିବାର ବ୍ୟବସ୍ଥା ଥିବାବେଳେ ସେଥିରେ ଲାଗୁଥିବା ଆବଶ୍ୟକ ହେଉଥିବା ନେଟ୍, ପେପର ରୋଲ୍ ଖର୍ଚ୍ଚ ବାବଦକୁ ସରକାର ଖୁଚୁରା ବିକ୍ରେତାମାନଙ୍କୁ ଗୋଟିଏ ପଇସା ଦେଲେ ନାହିଁ। ସେହି ସମ୍ବନ୍ଧରେ ବିଭିନ୍ନ ସମୟରେ ଦାବି କରୁଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ଛଡ଼ା ଆଜିଯାଏଁ କୌଣସି ଦାବି ପୂର୍ଣ୍ଣ କରାଗଲା ନାହିଁ। ଏହି ପ୍ରତିବାଦ ସ୍ୱରୂପ ସମସ୍ତ ଖୁଚୁରା ବିକ୍ରେତା ସେମାନଙ୍କ ପିଓଏସ୍ ମେସିନ୍ ଫେରସ୍ତ କରୁଛନ୍ତି। ଏହି ସମ୍ବନ୍ଧରେ କଟକ ସପ୍ଲାଏ ଅଫିସ ପରିସରରେ ନ୍ୟାୟ ମିଳିବା ପାଇଁ ଡିଲରମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି। ସେ ବିଷୟରେ ଆମେ ମଧ୍ୟ ଜଣାଇଥିଲୁ, ଆଉ ଜଣାଇବୁ। ସେମାନେ ଯାହା କହିଲେ କେନ୍ଦ୍ର ପଇସା ଦେଇଛି, ରାଜ୍ୟ କହୁଛି ନାହିଁ, କେନ୍ଦ୍ର ଅଧା ଦେଇଛି, କୋଉଟା ସତ୍ୟ? ନାଇଁ ନାଇଁ, ଆମ ପାଖକୁ ଯାହା ପଇସା ଆସିଛି ଆମେ ସେତିକି ଜାଣିଛୁ। ଆମେ ରାଜ୍ୟ କେନ୍ଦ୍ର କଥା ଜାଣିଛୁ। ଆମ ପାଖରେ ଯାହା ଆସିଛି ତାଙ୍କୁ ଆମେ ସେଇଟା ଏଥିପାଇଁ ଯୋଉ ବ୍ୟାଗ ବାଣ୍ଟିବା କଥା ହୁଅନ୍ତୁ, 1000 ଟଙ୍କା ହୁଅନ୍ତୁ, ସେମାନେ ସେ ବିରୋଧ କରୁଛନ୍ତି। ନା ନା, ସେମାନେ ବିରୋଧ କରୁନାହାନ୍ତି। ବ୍ୟାଗ ବାଣ୍ଟିବା ପାଇଁ ତାଙ୍କୁ ମଧ୍ୟ କିଛି ପାରିଶ୍ରମିକ ଦିଆଯାଉଛି ଏବଂ ଦିଆଯାଇ ନାହିଁ। ନା ନା, ଦିଆଯିବ। ଦିଆଯିବ ପାଇଁ ପ୍ରୋଭିଜନ ରଖାହେଇଛି ଏବଂ ସେଗୁଡ଼ାକ ଦିଆଯିବ। ବ୍ୟାଗ ପ୍ରୋଭିଜନ, ବ୍ୟାଗ ଚାଲିଛି କଣ୍ଟିନ୍ୟୁ, ସରିନି। ସେଥିପାଇଁ ବ୍ୟାଗ ପ୍ରୋଭିଜନ ଦିଆଯାଇଛି, ସେଗୁଡ଼ା ମଧ୍ୟ ଦିଆଯିବ। ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ଯେଉଁ ରିଟେଲର ବନ୍ଧୁମାନେ କାର୍ଯ୍ୟରତ ଅଛନ୍ତି କଟକ ମହାନଗର ନିଗମ ଅଞ୍ଚଳରେ, ଯେଉଁମାନେ ବିଗତ କରୋନା ମହାମାରୀ ସମୟରେ ନିଜର ଜୀବନକୁ ବିପନ୍ନ କରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସାମଗ୍ରୀ କଟକ ମହାନଗର ନିଗମର ଲକ୍ଷାଧିକ ପଡ଼ିକାରଧାରୀଙ୍କୁ ବଣ୍ଟନ କରିଥିଲେ, ଯେଉଁ ବଣ୍ଟନ ପ୍ରକ୍ରିୟାର ସଫଳତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କୃତ ହେଲେ, ଆର ଯେଉଁମାନେ ୟାକୁ ସଫଳ ରୂପାୟନ କଲେ, ମାନେ ଯେଉଁ ପରିଶ୍ରମ କଲେ, ସେ ପରିଶ୍ରମ ବାବଦକୁ ତାଙ୍କୁ ପଇସାଟିଏ ମିଳିଲା ନାହିଁ। ଅବସ୍ଥାରେ ମାନ୍ୟବର ପ୍ରଧାନମନ୍ତ୍ରୀ ପୁନଶ୍ଚ 2023 ମସିହା ଜାନୁଆରୀ ମାସରେ ଯେଉଁ ଆପଣଙ୍କର ଜାତୀୟ ଖାଦ୍ୟ ସୁରକ୍ଷାର ନାଁ ବଦଳିକି ପୁଣି ସେଟାକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ରୋଲ ଦାମ 30ରୁ 35 ଟଙ୍କା ପଡ଼ୁଛି। ଇଏ ସବୁ ବହନ କରି ଆମ ଦୋକାନରେ ଯେଉଁମାନେ ସହାୟକ, ଯେଉଁମାନେ ଓଜନ କରି ଜିନିଷ ଦେଉଛନ୍ତି, ସେ ବାବଦରେ ଆମକୁ ତାଙ୍କୁ ପାରିଶ୍ରମିକ ଦେବା ପରେ ଯଦି ଆମକୁ ପଇସା ଦିଆଯିବ ନାହିଁ, ଯେବେକି 2016 କଣ୍ଟ୍ରୋଲ ଅର୍ଡ଼ର କହୁଛି ଯେ ରିଟେଲର ମାନଙ୍କର ପାରିଶ୍ରମିକ ଅଗ୍ରିମ ଭାବରେ ଦିଆଯିବା କଥା, ତାର ତ ବଣ୍ଟନ ହେବା ଆଗରୁ ଆମକୁ ଦେଇଦେବା କଥା। କିନ୍ତୁ ହବା କଥା ମାନେ ଅଗ୍ରିମ କଥା ଛାଡ଼ନ୍ତୁ, ବକେୟା ରହିଗଲା ପରେ ମଧ୍ୟ ସେମାନେ ଆମକୁ ଦେଉନାହାନ୍ତି। ଏବଂ ପୁନଶ୍ଚ ଆପଣ ଦେଖିବେ, ଆମକୁ ବ୍ୟାଗ୍ ବଣ୍ଟନ କରିବା ଦେବେ, ଆମ ଓଡ଼ିଶା ନବୀନ ଓଡ଼ିଶାର ବ୍ୟାଗ୍ ବଣ୍ଟନ କରିବାକୁ ଦେବେ। ଆମେ ପଡ଼ି ଉଠି ସେ ବ୍ୟାଗ୍କୁ ବଣ୍ଟନ କଲୁ, ସେ ବାବଦରେ ପଇସାଟିଏ ଦିଆଗଲା ନାହିଁ। ବିଗତ ଯେତେବେଳେ ଆପଣଙ୍କ 2019 ନିର୍ବାଚନ ଆମକୁ ଦେଇଥିଲେ ଉଜ୍ଜଳା ନାହାନ୍ତି, ଆମେ ବି ବୁଝିପାରୁନୁ କ'ଣ ଆ ଭିତରେ ରହୁଛି ବେଦନା, ଆମେ ବି ଜାଣିପାରୁ। ତେଣୁ ଆମେ ଅତିଷ୍ଠ ହେଇଗଲୁଣୁ। ତେଣୁ ଆମେ ସରକାରଙ୍କୁ ସହଯୋଗ କରୁଛୁ। ଆମର ଯେଉଁ 29 ମାସର ପଇସା ତାଙ୍କ ପାଖରେ ରହୁଛି, ଆମ ବକେୟା ରାଶି ନ ଦେବା ପର୍ଯ୍ୟନ୍ତ ଆମେ ମେସିନ୍ ନେବୁ ନାହିଁ। ସେ ତାଙ୍କର ଦିଅନ୍ତୁ। ଆପଣ ଦେଖନ୍ତୁ, ଏବେ 4 ମାସର ଆମେ ବାଣ୍ଟି ସାରିଲୁଣି, ବ୍ୟାଗ୍ ବାଣ୍ଟି ସାରିଲୁଣି। ଯାହା ବି ସରକାରଙ୍କ ଯୋଜନା ଆସୁଛି ଆମେ ଆପଣ ଯାହା ଶୁଣିଲେ, ବଲ୍ କେବେଠାରୁ ବଣ୍ଟନ ହେଲାଣି, ତାର ପାରିଶ୍ରମିକ ଏପର୍ଯ୍ୟନ୍ତ ପାଇନି। ବ୍ୟାଗ୍ ବଣ୍ଟନ ହେଲା, କ'ଣ ମିଳିବ ଆମେ ଜାଣିନୁ। ତେଣୁ ଆମେ ଏ ମେସିନ୍ ସରକାର ଜିଲ୍ଲା ପ୍ରଶାସନ ପାଖରେ ଦେଲୁ। ସେ ତାଙ୍କର ଟିଚରମାନଙ୍କୁ ଦେଇ, ଏ ମେସିନ୍ ତାଙ୍କର ଶିକ୍ଷକମାନଙ୍କୁ ଦେଇ ସେ ତାଙ୍କର ବଣ୍ଟନ କରନ୍ତୁ। ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। ତାଙ୍କୁ ଟ୍ରେନିଂ ଦିଅନ୍ତୁ। ତାଙ୍କୁ ବିନା ଯେ ଅଗ୍ରିମ ଦେବା କଥା ଆଇନ ରହିଛି, ଅଗ୍ରିମ ପରିବର୍ତ୍ତେ ଆମ ପଇସାକୁ ବକେୟା ରଖିଛନ୍ତି। ଏବଂ କେବଳ ସରକାର ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ ଏ ଲଢ଼େଇ ଭିତରେ ଆମର ସରକାର, କେନ୍ଦ୍ର, ରାଜ୍ୟ, ଜିଲ୍ଲା ଭିତରେ ଆମେ ଏକଦମ ଗୋଲକ ଧନ୍ଦାରେ ଫସିଗଲେ। କିନ୍ତୁ ଯେହେତୁ ସରକାରୀ ଯୋଜନାକୁ ଆମେ ଆଦରିଛୁ, ସରକାରୀ ଲାଇସେନ୍ସ ନେଇଛୁ, ତେଣୁ ହିତାଧିକାରୀଙ୍କୁ ସୁପରିଚାଳନା କରିକି ଆମେ ଦେଉଛୁ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତ ବର୍ଷରେ ଖାଦ୍ୟ ସୁରକ୍ଷା ଆଇନରେ ଏକ ପ୍ରଶଂସିତ ହେଇକି ପୁରସ୍କୃତ ମଧ୍ୟ ହେଇଛି। ଏ ବିଭାଗ ମଧ୍ୟ ପୁରସ୍କୃତ ହେଇଛି। କିନ୍ତୁ ବଡ଼ ଦୁଃଖ କଥା, ଅନୁତାପର କଥା, କିନ୍ତୁ ଯେଉଁମାନେ ଆକୁ ସୁପରି